ସ୍ୱାଗତମ ଭାଇ ଭଉଣୀଙ୍କୁ। ଆଜି ମୁଁ ହେଉଛି ଅମିର ଗୁରୁଜୀ। ଆଜିର ବିଷୟ ହେଉଛି ବିଜ୍ଞାନ, ଶ୍ରେଣୀ ତୃତୀୟ, ପ୍ରସଙ୍ଗ ହେଉଛି ଜଳ ପ୍ରଦୂଷିତ ହୁଏ କିପରି। ସେ ବିଷୟରେ ପ୍ରଥମେ ଆମେ ଜାଣିବା। ଜଳ ହେଉଛି ଆମର ଜୀବନ ଏବଂ ଜଳକୁ ନ ପାଇଲେ ଆମେ ବଞ୍ଚିପାରିବା ନାହିଁ। ଖାଦ୍ୟ ନ ଖାଇଲେ ବଞ୍ଚିଯିବା ପଛେ, କିନ୍ତୁ ଜଳ ନ ପାଇଲେ ବଞ୍ଚିପାରିବା ନାହିଁ। ଜଳରେ କୌଣସି ଜିନିଷ ଫୋପାଡ଼ିବା ନାହିଁ, ତାଦ୍ୱାରା ଆମ ଦେହରେ ରୋଗ ଜୀବାଣୁର ସମ୍ଭାବନା ହୋଇଥାଏ। ତେଣୁ ଆମେ ଜଳରେ କୌଣସି ଜିନିଷପତ୍ର ଫୋପାଡ଼ିବା ନାହିଁ ଏବଂ ଜଳକୁ ସବୁବେଳେ ସଫା ରଖିବା ଏବଂ ବ୍ଲିଚିଂ ପାଉଡ଼ର, ଚୂନ ତା ଉପରେ ଫୋପାଡ଼ି ଦେବା। ଜଳ ମୁଖ୍ୟତଃ କଳକାରଖାନାର ଦୂଷିତ ଧୂଆଁ ପାଣି, କଳକାରଖାନାରୁ ବାହାରୁଥିବା ନିର୍ଗତ ଜଳ ନଦୀରେ ମିଶି ଏବଂ ସମୁଦ୍ରରେ ମିଶି ଜଳକୁ ନଷ୍ଟ କରୁଛି ଏବଂ ସେଇ ଜଳକୁ ଆମେ ଗ୍ରହଣ କଲେ ଆମ ଦେହରେ ରୋଗ ହେବାର ସମ୍ଭାବନା ଥାଏ। ତେଣୁ ଆମେ ଜଳକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଆମେ ଜଳକୁ ସଫା ରଖିବା ଉଚିତ। ନଦୀ ଜଳରେ ଲୁଗା ସଫା କରିବା ଦ୍ୱାରା, ନଦୀରେ ଗାଈ ଗୋରୁଙ୍କୁ ଗାଧୋଇବା ଦ୍ୱାରା, ନଦୀ ହୁଡ଼ାରେ ଶୌଚ ହେବା ଦ୍ୱାରା, ନଦୀରେ କଳକାରଖାନାରେ ଅଳିଆ ଆବର୍ଜନା ପାଣି ଛାଡ଼ିବା ଦ୍ୱାରା, ନଦୀରେ ପଚାସଢ଼ା ଜିନିଷ ପକାଇବା ଦ୍ୱାରା ଏବଂ କଳକାରଖାନାରୁ ଆସୁଥିବା ନିର୍ଗତ ଜଳ, ତା ମଧ୍ୟରେ ବିଭିନ୍ନ ପ୍ରକାର ଜୀବାଣୁ, କୀଟାଣୁ ସବୁ ରହିଅଛି। ସେ ଜଳକୁ ଆମେ ନଦୀରେ ପକାଇଲେ ଦୂଷିତ ହୁଏ ଏବଂ ସେ ଦୂଷିତ ଜଳକୁ ଆମେ ଯଦି ଗ୍ରହଣ କରିବା, ଆମର ଝାଡ଼ା, ମାରାତ୍ମକ ରୋଗ, ଟାଇଫଏଡ଼୍, କାମଲ, ପୋଲିଓ ଇତ୍ୟାଦି ରୋଗରେ ଆମେ ପଡ଼ିବା। ତେଣୁ ନଦୀ ଜଳକୁ ଦୂଷିତ କରିବା ନାହିଁ। ତାପରେ ଏବେ ଜାଣିବା ଆମେ ପୋଖରୀ ଜଳ। ପୋଖରୀ ଜଳରେ ଆମେ ପୋଖରୀ ହୁଡ଼ାରେ ଝାଡ଼ା ଫେରିଲେ, ପୋଖରୀରେ ନଳିତା ସଢ଼ାଇଲେ, ଲୁଗା ସଫା କଲେ, ଗୋରୁ ମଇଁଷିଙ୍କୁ ଗାଧୋଇବା ହେଲେ, ଦଳ ଓ ପଙ୍କ ସଫା ନ କଲେ, ଶୌଚ ହେଲେ, ପୋଖରୀ ହୁଡ଼ାରେ ବାସନ ମାଜିଲେ, ମାଛ ଚାଷ ପାଇଁ ଗୋବର, ପିଡ଼ିଆ ଓ ମାଛ ଖାଦ୍ୟ ପୋଖରୀରେ ପକାଇଲେ, ପୋଖରୀ ହୁଡ଼ାରେ ଗଛ ଥିଲେ, ଗାଁ ନାଳ ନର୍ଦ୍ଦମା ଓ ଗୁହାଳ ପାଣିକୁ ପୋଖରୀକୁ ଛାଡ଼ିଲେ, ଏସବୁ କାରଣରୁ ପୋଖରୀ ଜଳ ଦୂଷିତ ହୋଇଥାଏ ଏବଂ ଏସବୁକୁ ଆମେ ସଫା ରଖିବା ଉଚିତ। ଜାଣିବା ଆମେ କୂଅ ଜଳ କିପରି ଦୂଷିତ ହୁଏ। କୂଅ ପାଖରେ ବଡ଼ ଗଛ ଥିଲେ, ଅପରିଷ୍କାର ବାଲ୍ଟିରେ କୂଅରୁ ପାଣି କାଢ଼ିଲେ, କୂଅ ପାଖରେ ଗାଧୋଇଲେ, କେବଳ ଗୋଟିଏ ମାତ୍ର ବୁଡ଼ାଇ ଗୋଟିଏ ପାତ୍ର ବୁଡ଼ାଇ କୂଅରୁ ପାଣି କାଢ଼ିଲେ, କୂଅ ପାଖରେ ପାଇଖାନା ଥିଲେ, କୂଅ ଚାରିପଟେ ଚାନ୍ଦିନୀ ଥିଲେ, କୂଅ ପାଖରେ ବାସନ ମାଜିଲେ, କୂଅ ଚାରିପଟେ ପାଣି ଜମିଲେ, ଏହିସବୁ କାରଣରୁ ଜଳ, କୂଅ ଜଳ ଦୂଷିତ ହୁଏ। ଏହି ଛବିରେ ସବୁଥିର ଆମର କୂଅ ଜଳ କିପରି ଦୂଷିତ ହୁଏ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ଛବିକୁ ସମସ୍ତେ ଧ୍ୟାନ ଦେଇ ପଢ଼ିବା ଏବଂ ସମସ୍ତେ କିପରି ଦୂଷିତ ନ ହେବା ସେ ଉପରେ ଚେଷ୍ଟା କରିବା। କୂଅ ଜଳ କିପରି ଦୂଷିତ ନ ହେବ, ସେ ବିଷୟରେ ଜାଣିବା। କୂଅ ଜଳ ବିଶୁଦ୍ଧ ପାଇଁ କୂଅରେ ବ୍ଲିଚିଂ ପାଉଡ଼ର, ଫିଟିକିରି, କ୍ଲୋରିନ୍ ପକାଯାଏ। ତେଣୁ କୂଅ ଜଳ ବିଶୁଦ୍ଧ ହୋଇଥାଏ। ଜଳ ଗୁଡ଼ିକ କିପରି ପରିଷ୍କାର ହେବ, ସେ ବିଷୟରେ ଜାଣିବା। ଯଦି ପୋଖରୀ ହୁଡ଼ାରେ ଆମେ ଝାଡ଼ା ଫେରିବା ନାହିଁ, ଯଦି ତା ଉପରେ ନାଳ ନର୍ଦ୍ଦମାର କିଛି ତ୍ୟାଗ କରିବା ନାହିଁ, ତାହେଲେ ଜଳ ଦୂଷିତ ହେବ ନାହିଁ ଏବଂ ଚୁନା ପାଣି ପକାଇଲେ ବିଶୁଦ୍ଧ ହେବ। ଏବେ ଜାଣିବା ଆମେ ନଦୀ ଜଳ କିପରି ଦୂଷିତ ହେବ ନାହିଁ। ନଦୀ ଜଳରେ ମଧ୍ୟ ଗାଈ ଗୋରୁଙ୍କୁ ଗାଧୋଇବା ନାହିଁ, ନଦୀ କୂଳରେ ମଳତ୍ୟାଗ କରିବା ନାହିଁ, ନଦୀ ମଧ୍ୟକୁ ନାଳ ନର୍ଦ୍ଦମା ଅଳିଆ ଆବର୍ଜନା ଆଦି ଛାଡ଼ିବା ନାହିଁ। ଏସବୁ ସାବଧାନତା ଅବଲମ୍ବନ କଲେ ନଦୀ ଜଳ ପରିଷ୍କାର ହୋଇଥାଏ।